ଚୌଦ୍ୱାରରେ ଅକଳରେ ବିଜେଡ଼ି। ଟିକେଟ ଘୋଷଣା ପରେ ବଢ଼ିଲା ଗୋଷ୍ଠୀ କନ୍ଦଳ। ମୁଖିଆଙ୍କୁ ଟେନସନ୍ ଦେଉଛନ୍ତି ବିଦ୍ରୋହୀ। ସୌଭିକ ବିଶ୍ୱାଳଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ସ୍ୱାଧୀନରେ ଲଢ଼ିବେ କଟକ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳର ପୂର୍ବତନ ଉପସଭାପତି ଲୋକନାଥ ଲେଙ୍କାଙ୍କ ପତ୍ନୀ ରୂପାଲି ଲେଙ୍କା। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ନିଜେ ରୂପାଲି। ଏହାସହ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ବାପା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏକ ଅଡିଓ ସେ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ପ୍ରଭାତ ଓ ସୌଭିକ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୋଧରେ ଟିକେଟକୁ ନେଇ ଆଲୋଚନା କରୁଥିଲେ। ଟିକେ ଶୁଣନ୍ତୁ ଏହି ଅଡିଓକୁ। ନବୀନ ପଟ୍ଟନାୟକ ଉପରେ କଣ? ମୁଁ କହିଲି ତୁ କଣ ଉପରେ ମୋ ଉପରେ? କାଲି ରଞ୍ଜନ ବିଶ୍ୱାଳ କହୁଥିଲୁ ମାସ୍କ କରିଦେବୁ ବୋଲି, ଏଠୁ ପାଣ୍ଡିଆନ କହିଲେ ଆପଣ ସେ ଡାଇଲଗ ରଖନ୍ତୁ। ମୁଁ କଣ କହିଲି ଜାଣିଛୁ? ସତ କଥା କହିଲି ପାଣ୍ଡିଆନ ବାବୁ, ଡାଇଲଗ ମୁଁ ମାରୁନି। ହଉ ଠିକ ଅଛି, ଆପଣ ଧରନ୍ତୁ ଟିକେଟ, ଆପଣ ଦିଅନ୍ତୁ ଜାଗ ଦବାକୁ ତା ଦିଅନ୍ତୁ କହିକି କିଛି ବାଟ ଗଲା ବେଳକୁ ତାପରେ ପୁଣି ବାବୁ ବୋବାବୁ ଆପଣଙ୍କ ଭାଇ। ମୁଁ କହିଲି ଭାଇ ମତେ ପାସ୍ କରିବ ସେ ଭାଇ, ଆଏ ତୁ କଣ କଥା କହୁଛୁ? ସେ ମତେ ପାର୍ଟି କଣ ରଖୁଛୁ ଭାଇ? ତତେ ମୁଁ ଜାଣିନି ତୁ କେତେ କେଟା। ନା ନା, ସେ ଟିକେ ରୋବାତ ଦେଖଉଥିଲା ବାପା ଯେତେବେଳେ ବବିକି ଜୋର ଚଢିଲେ ଶୁଣିବାକୁ ମଧ୍ୟ ପାଇବେ। ସେ ବିଜେଡି ରାଜ୍ୟ ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ତା ସହିତ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ଭାବରେ ନିନ୍ଦନୀୟ କରିଛନ୍ତି। ସେ ଦଳରେ ଥାଇକି ଯଦି ଏତେ ନିନ୍ଦନୀୟ କରିପାରୁଛନ୍ତି ତ ତାଙ୍କ ପଛରେ କେଉଁଭଳି ମାତ୍ରାରେ ସେ ନିନ୍ଦନୀୟ କରିପାରୁଥିବେ? ମୁଁ ଆଜି ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ଭାବରେ ଲଢ଼ିବାକୁ ଯାଉଛି। ବିଜେଡି ଟିକେଟ ଆଶାରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ପୂର୍ବତନ କଟକ ବିଜୁ ଯୁବ ଓ ଛାତ୍ର ଜନତାର ଉପସଭାପତି ଲୋକନାଥ ଲେଙ୍କାଙ୍କ ପତ୍ନୀ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷଙ୍କ ବ୍ୟାନରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବା ସହ ସଭା ସମିତି ଓ ଶୋଭାଯାତ୍ରା କରିଛନ୍ତି। ହେଲେ ଦଳର ସୁପ୍ରିମୋ ପୁଣି ଥରେ ସୌଭିକ ବିଶ୍ୱାଳଙ୍କ ଆସ୍ଥା ପ୍ରକଟ କରିବା ପରେ ଯାହାକୁ ବିରୋଧ କରି ସ୍ୱାଧୀନ ଭାବରେ ଲଢ଼ିବେ ରୂପାଲି। ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ରୂପାଲି ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ଅଭିଯୋଗ ଆମ ପରିବାର ଭିତରେ କଥା, ଦଳର ଦୀର୍ଘ ଦିନର ୱାର୍କର, ଟିକେଟ ସମୟର କଥା, କଟକ ମ୍ୟୁନିସିପାଲ କର୍ପୋରେସନ ଟିକେଟ ବଣ୍ଟନ କରିବାର ସମୟ, ସେ ସମୟରେ ଆମେ ବିଧାୟକ ସୌଭିକ ବିଶ୍ୱାଳ ଯୋଉ ଲେଖା ଦେଇଥିଲେ ସେ ଲେଖା ଗୁଡିକ ସେଥିରେ ଏ ଯୋଉ ଯିଏ ଅଭିଯୋଗ କରୁଛନ୍ତି ତାଙ୍କ ମିଷ୍ଟରଙ୍କ ନାଁ ଥିଲା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁରୋଧ କ୍ରମରେ ତାଙ୍କ ନାଁ ଦିଆଯାଇଥିଲା। ଦଳର ମୁଖ୍ୟ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସେ ନାଁକୁ କାଟି ଦେଇଥିଲେ, ଯେହେତୁ ଆଣ୍ଟି ଆକ୍ଟିଭିଟିଜର ପ୍ରାୟ 6 କେସ୍ ତାଙ୍କ ନାଁରେ ଥିଲା। ସେଇ ଇସ୍ୟୁରେ ଗୁଡ଼ାଏ ଟିକେଟ ଯେତେବେଳେ କଟିଲା ଏଟା ଆମ ପରିବାରର କଥା। କଟକରେ ପ୍ରାର୍ଥୀତ୍ୱକୁ ନେଇ ବିଜେଡିର ଏବେ ଅକଲ ଗୁଡୁମ ହୋଇଥିବା ବେଳେ ସେପଟେ ଗୋଟିଏ ପରେ ଗୋଟିଏ ବିଦ୍ରୋହୀ ଦେଲେଣି ଟେନସନ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।